ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଟିକେ ଖାଉଥିଲି ପାରୁଟି, କାହିଁକିନା ମୋତେ ପ୍ରବଳ ଜୋରେ ଭୋକ ଥିଲା। ତାପରେ ଗାଧୋଇ ପାଧୋଇ ସାରିକି ଏଠି ମାଛ ଭଜା, ଅଣ୍ଡା ଭୁଜିଆ, ଭାତ ଆଉ ଖଟା, ଦୁଇ ସାଙ୍ଗ ମିଶିକି ଆମେ ଏଇଠି ଛାତ ଉପରେ ଖାଉଥିଲୁ ଭାତ। ପଖାଳ ଖାଇସାରିଲା ପରେ ଆମର ଗାଧୁଆଳେ ଥିଲା ଫିଷ୍ଟ। ଏଠି ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ବିରିୟାନୀ ଫିଷ୍ଟ କରିଥିଲୁ। ତ ବିରିୟାନୀଟି ଏମିତି କଲର୍ ଦିଶୁଛି, କଲର୍ ଦିଶୁନି କାହିଁକିନା କଲର୍ ଏଥିରେ ମିଶୁନଥିଲା। ଆପଣମାନେ ତ ଜାଣିଥିବେ, ଏବେକା କଲର୍ ଫଲର୍ କେତେ ସବୁ କ'ଣ ମିଶୁଛି। ତାପରେ ଦେହ ବି ଖରାପ ହେଉଛି, ପେଟ ଫେଟ ଲୋକଙ୍କର କାଟୁଛି। ତ ସେଥିପାଇଁ ଯେହେତୁ ଛୋଟ ଛୋଟ ପିଲା ଖାଇବେ, ସେଥିପାଇଁ ଆମର ଏଥିରେ କଲର୍ ମିଶିନଥିଲା। ତ ଏଇଠି ଫିଷ୍ଟ କରୁଥିଲୁ। ସବୁ ପିଲାମାନେ ତ ବହୁତ ଖୁସି ଥିଲେ। ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ବାକି କଲର୍ଟା ନଥିଲା। ତ ଏଇଠି ଫିଷ୍ଟ ଖାଇସାରିଲା ପରେ ସାଙ୍ଗମାନେ, ଆମର ଏଇଠି ଯାତ୍ରା ହେଉଛି। ଯଦି ଆପଣମାନେ କିଏ ଦେଖିବେ, ତାହେଲେ ଆସିବେ। 11, 12, 13 ଆମର 3 ରାତି ଯାତ୍ରା ହେବ। ତାପରେ ଆମେ ଏଇଠି ସାଙ୍ଗମାନେ ମିଶିକି ଯାଇଥିଲୁ କୋଳି ଖାଇବା ପାଇଁ। ଏଇଠି ଏବେ ଏଇଠି ଆମର ପଡ଼ିଆ ଅଛି। ଏଇଠି ଆମେ ତିନି ସାଙ୍ଗ ମିଶିକି ଯାଉଥିଲୁ କୋଳି ଖାଇବା ପାଇଁ, ଆମର ବରକୋଳି। ତ ତିନି ଜଣ ମିଶିକି, ତିନି ଚାରି ଜଣ ମିଶିକି ଆମେ ଯାଉଥିଲୁ। ଏଇଠି ଦେଖନ୍ତୁ ବରକୋଳି। ସାଙ୍ଗମାନେ, ଯଦି କେଉଁମାନେ ଆପଣମାନଙ୍କ ଭିତରୁ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସିବେ। ଆମର 11, 12, 13ରେ ଯାତ୍ରା ହେଉଛି, ଭଣ୍ଡାରୀ ପୋଖରୀ, ଭଦ୍ରକ, ରହଣିଆ, ଦେଉଳପଦି, ମହାବୀର ଛକ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ।